ରାଇଗଣ୍ଡ ଛାତ୍ରଛାତ୍ରୀଙ୍କୁ ବେଲ୍ଟ ପ୍ରଦାନ ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳ ସ୍ଥିତ ଭିଆର୍ଆଇ କ୍ଲବ୍ରେ ବିଭିନ୍ନ ବେଲ୍ଟ ପାଇଁ 42 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଶିକ୍ଷକଙ୍କ ଉପସ୍ଥିତିରେ ପରୀକ୍ଷା କରାଯାଇଥିଲା। ସେ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ ମାଷ୍ଟର ମୁକେଶ କୁମାର ସାହୁ। ନୂତନ ଭାବରେ ଉଦ୍ଘାଟିତ ହୋଇଥିବା କାର୍ଯ୍ୟାଳୟରେ ସମ୍ମାନିତ ଅତିଥିମାନଙ୍କ ଉପସ୍ଥିତିରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ରଙ୍ଗର ବେଲ୍ଟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟାଳୟର ଉଦ୍ଘାଟନକୁ ନେଇ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ତାଇକୁଣ୍ଡ ଛାତ୍ରଛାତ୍ରୀ ଅଭିଭାବକଗଣ ଖୁସି ଜାହିର କରିଥିଲେ।